ଆମର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ନା, ସେୟାର କରନ୍ତୁ, କମେଣ୍ଟସ୍ ବି ଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିବା ପାଇଁ ନା ଜମା ଭୁଲନ୍ତୁନି। ଏ ମାଷ୍ଟର ଗୁଡ଼ାକ ସବୁ ଏତେ ହୋମୱାର୍କ ଦେଉଛନ୍ତି ଯେ ଘରଟା ବେଳେବେଳେ ସ୍କୁଲ ଭଳି ଲାଗୁଛି। ଆଉ ମୁଁ ପଢ଼ି ପଢ଼ି ମୋ ମୁଣ୍ଡ ଗଣ୍ଡି ସବୁ ବିନ୍ଧିଲାଣି। କ'ଣ କଲେ ଯେ ଭଲ ପାଠ ହବ, ସେଟା କିଛି ଜଣା ପଡୁନି। ତୁ ଜାଣିଛୁ କି ରେ ହାତୀ? ମୁଁ ଜାଣିଥିଲେ କ୍ଲାସରେ ପଛରେ କାହିଁକି ବସନ୍ତି? ମୋ ବାପା ପରା ମୋତେ କେତେ ଔଷଧ ଆଣି ଦେଲେଣି ମୋର ବୁଦ୍ଧି ବଢ଼ିବ ବୋଲି, ତଥାପି ମୋର ବୁଦ୍ଧି ବଢ଼ୁନାହିଁ, ବୁଝିଲୁ? ବୁଦ୍ଧି ବଢ଼ିବ ବୋଲି ମୁଁ ପରା ସେଦିନ ଗୋଟେ ବେଲା ପାଣିରେ ପୁରା ଗୋଟେ ଡିବା ହର୍ଲିକ୍ସ ଗୋଳେଇକି ପିଇଦେଲି, ତଥାପି ବୁଦ୍ଧି ହଉନି। ତୁ ପିଇଲା ପରେ ତୋର ସିନା ବୁଦ୍ଧିଟା ବଢୁନି, ହେଲେ ତୋ ଦେହଟା ପ୍ରବଳ ବେଗରେ ବଢୁଛି ରେ। ଏଇ, ତମମାନେ ସବୁ ଚୁପ୍ ରୁହ, ଚୁପ୍ ରୁହ। ଏଇ ଆଡ଼କୁ ନା ମୁର୍ମୁ ଆସୁଛି, ତାକୁ ପଚାରିବା କ'ଣ କଲେ ଭଲ ପାଠ ହବ, ବୁଝିଲ? ମୋର ଡାକେ ତାକୁ। ଏ ମୁର୍ମୁ, ମୁର୍ମୁ, କୁଆଡ଼େ ଯାଉଛୁ? ବେ ମୁଁ ଶୋଡ଼ା ଯୁଆଡ଼େ ଗନି ତୋ ଗାଁ ଲୋକର କିସ ହଉଛି ବେ? ଶୋଡ଼ା ସବୁବେଳେ ପଛରୁ ଡାକୁଛୁ କେନେ ବେ? ଶୋଡ଼ା ହେନେ ଆଜି ମୁଁ କାଣ୍ଡଟା ମାରିକି ତୋର ଟାଙ୍କଟାକୁ ଭାଙ୍ଗିଦେବି ଆଉ। ଆରେ ମୁର୍ମୁ, ତୁ କାହିଁକି ରାଗୁଛୁ କହିଲୁ? ଆମେ ତୋତେ ପରା ଗୋଟେ ଭଲ କଥା ପଚାରିବୁ। ହଉ, ହେନେ ଯଦି କହୁଛୁ ପଚାର। ଆଉ ଶୋଡ଼ା ଯଦି ଖରାପ କଥା ପଚାରିବୁ, ଏହିନେ ଶୋଡ଼ା ଗୋଟେ ଗେଟି ମାରିକି ତୋର ଟାଙ୍କଟାକୁ ଭାଙ୍ଗିଦେମି ଆଉ। ଆରେ ମୁର୍ମୁ, ଆମର ଭଲ ପାଠ ହେଉନି, ବୁଝିଲୁ? କ'ଣ ଖାଇଲେ ଭଲ ପାଠ ଆସିବ ଜାଣିଛୁ କି ରେ? ତୁ ଶୋଡ଼ାଟା ଯେତେ ଜୋରେ ପାଟିଟା କରୁଛୁ, ଶୋଡ଼ା ତୋର ଜୀବଟା ତଳକୁ ଖସି ପଡ଼ିବ ବେ। ହଉ, ହେନେ ପଚାରୁଛୁ ଯଦି ମୁଁ ତାହେଲେ କହୁଛି ଆଉ। ବେ ସବୁଦିନେ ଶୋଡ଼ା 10 ବାରଟା ଶୁଖୁଆ ପୋଡ଼ା ସହିତ ବେଲେ ପଖାଳ ଭାତ ଟାଙ୍କିଛି। ଶୋଡ଼ା ପାଠ ଆସୁ କି ନ ଆସୁ, ଆଗେ ଭଲ ନିଦଟା ଆସିବ ଆଉ।